ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବେ ଦୁର୍ନୀତି ଓ ଅବ୍ୟବସ୍ଥା ଘରରେ। ନା ଅଛନ୍ତି ଡାକ୍ତର, ନା ଅଛନ୍ତି ବିଶେଷଜ୍ଞ, ନା ଅଛି ଔଷଧ। ଡକ୍ଟର ଉମାକାନ୍ତ ଖଜୁରିଆ ପରି ଲାଞ୍ଚ ନେଉଥିବା ଲୋକଙ୍କୁ ବହିଷ୍କାର କରିବା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ପ୍ରକାର ଦୁର୍ନୀତି ଓ ଲାଞ୍ଚୁଆ ଡକ୍ଟରଙ୍କ ବହିଷ୍କାର, ଡାକ୍ତରଖାନାରେ ଗୋଟିଏ ପୋଲିସ ଫାଣ୍ଡି କରିବା, ଏମିତି 12 ଦାବି ରଖି ଆମ ଆଦମୀ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋପବନ୍ଧୁ ଟାଉନ୍ ହଲ୍ରୁ ବାହାରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାଇଥିଲେ। ସକାଳ 10 ବେଳକୁ ଟାଉନ୍ ହଲ୍ଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଆଜି ଢେଙ୍କାନାଳ ଜିଲ୍ଲାର ଆମ ଆଦମୀ ପାର୍ଟିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୟାନ ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ପଦାରେ ପକାଇ ଦେଇଥିଲା। କାମାକ୍ଷାନଗରର ଫନିଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍।